ଆଜି ବହୁତ ଦିନ ପରେ ଷ୍ଟୋର ରୁମ୍ରେ ସେ ପଡ଼ିଥିବା ଭଙ୍ଗା ସାଇକେଲଟି ମୋ ଆଖି ଆଗରେ ପଡ଼ିଲା। ଆଉ ମନେ ପଡ଼ିଗଲା କିଛି ଅଭୁଲା ଅତୀତ। ସମୟର ଏ ଚକ୍ର କେତେ ଯେ କ'ଣ ଆମ ପାଖରୁ ଛଡ଼େଇ ନେଇଛି ତାର କିଛି ହିସାବ ନାହିଁ। କାଲି ଯିଏ ମୋର ଅତି ଆପଣାର ଥିଲେ, ଆଜି ସେମାନେ ମୋ ପାଇଁ ଅଜଣା ଅଚିହ୍ନା। ହଁ, ଇଏ ତ ସମୟର ଗୋଟେ ନିଆରା ପରମ୍ପରା। ଆଜି ମୋର ମନେ ପଡ଼ିଯାଏ ସେ ଅଭୁଲା ଅତୀତରେ ଆମେ କରିଥିବା ସେ ପାଗଳାମି। ତୁମର ମନେ ଅଛି ବର୍ଷା, ସ୍କୁଲ ଗଲାବେଳେ ମୋ ସାଇକେଲ ପଛରେ ତମେ କିପରି ଡରି ଡରି ବସୁଥିଲ? ମୁଁ ସବୁବେଳେ ତୁମକୁ ପକେଇଦେବି କହି କହି ଡରାଉଥିଲି, ହେଲେ ତୁମକୁ ଯଦି କେହି କିଛି କହିଦିଏ ତା ସହ ଲଢ଼ି ଯାଉଥିଲି। ଆଉ ଆମ ରଘୁ ସାର୍ କିଛି ନ ବୁଝି ମୋତେ ଆସି ବାଢ଼ାନ୍ତି। ତମର ସେ ନିରୀହ ଆଖି ଦେଖି ମୋ ଦରଜ କେଜାଣି କୁଆଡ଼େ ଚାଲି ଯାଉଥିଲା। ଆମର ସେ ଆମ୍ବଚୋରି ଦାସଘର ବାଡ଼ିରେ କରମଙ୍ଗା ଆଣିବାକୁ ଯାଇ କେମିତି ମୋ ହାତରେ କଣ୍ଟା ଲାଗି ରକ୍ତ ବୋହିବାରୁ ତମେ ନୂଆ ଡ୍ରେସ୍ ଚିରି ମୋ ହାତରେ ବାନ୍ଧି ଦେଇଥିଲ। ଆଜି ବି ତମର ସେ ନାଲି ରଙ୍ଗର ଡ୍ରେସ୍ କପଡ଼ା ମୋ ପାଖରେ ମୁଁ ସାଇତି ରଖିଛି। ଜାଣିଛି ତମର ମନେ ନଥିବ। ହଁ, ମନେ ବି କାହିଁକି ରଖିବ? ତମେ ତ ସହରକୁ ଚାଲିଗଲ ଜଣେ ସଭ୍ୟ ଉଚ୍ଚଶିକ୍ଷିତା ହେବା ପାଇଁ, ହେଲେ ମୁଁ ପରା ରହିଗଲି ଏଇ ରାମପୁର ଗାଁରେ। ମାଟ୍ରିକ ପରେ ମୋର ବି ସ୍ୱପ୍ନ ଥିଲା ସହରକୁ ଯିବି, ଗୋଟେ ବଡ଼ କଲେଜରେ ନାମ ଲେଖିବି। ହେଲେ ସ୍ୱପ୍ନ ଦେଖିବାଟା ମୋ ପାଇଁ ଅଭିଶାପ, ସେଇଟା ମୁଁ ଜାଣିନଥିଲି। ସମୟ ମୋ ସହ ଏମିତି ଖେଳ ଖେଳିବ କେବେ ଭାବିନଥିଲି। ହେଲେ ସମୟକୁ ଦୋଷ ଦେଇ କି ଲାଭ? ଇଏ ତ ମୋ ଭାଗ୍ୟର ଦୋଷ। ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଲାଗୁଡ଼ି ଏକ୍ସପ୍ରେସ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।